आपको देखामी आम गाँव नगर परिभ्रमण केन्ता माने कीर्तन दल मैंने बुलून कीर्तन पूरा आम गाँ सारा से सब देखाबी केन्ता जगह जगह कृष्ण प्रेम निस्तार लागे नंद सुत हरि निस्तार लागे प्रकाश गुरु रूप
भोगो का नहीं लोगे भोगो नहीं लोगे भणारी पे जाऊँ ठाकुर ठाकुर पे सांगा होची एक सांगा
এটা দেখুন মহাপ্রভু এটা নগর পরিভ্রমণে বাহারিছন এটা নগর পরিভ্রমণে ঘর এটা আসিছ আমার গাঁর রং ফগু পুরা মাখি করে মহাপ্রভু নগর পরিভ্রমণে বাহারিছন দেখুন এটা ভক্ত মানে যে আসিଥିଲେ ସେମାନେ ରେଷ୍ଟ କରୁଛନ୍ ଏନେ କିଛି ବ୍ୟବସ୍ଥା ବି ରହୁଛି ପକଡ଼ିର ଏବେ ବାଟୁଛନ୍ ଏନ୍ତା ପ୍ରାୟ କିଛି ଗଲେ ଏନ୍ତା ସବୁନେ ବାଟୁଛନ୍ ଏଛେନ୍ ଯିବି ସବୁଆଡ଼େ ଦେଖାବି ଆମର ଗାଁରେ କେନ୍ତା ନଗର ହେସି ପକଡ଼ି ମିଳିଗଲା ରାଧେ ଶ୍ୟାମ ହଁ ତ ପକଡ଼ି ଖାଇ ସାରିଦେଲୁ ଆଚ୍ଛା ଚଲ ଆପଣଙ୍କୁ ଦେଖାମି ଆମର ଗାଁର ନଗର ପରିଭ୍ରମଣ କେନ୍ତା ମାନେ କୀର୍ତ୍ତନ ଦଲ ମାନେ ବୁଲୁଛନ୍ କୀର୍ତ୍ତନ ପୁରା ଆମର ଗାଁ ସାରା ସେ ସବୁ ଦେଖାବି ଆଉ କେନ୍ତା ଜାଗା ଏଇଟା ଦିଆହେଇଛି ଦେଖିଥିବନ୍ ଏନେ ନାସ୍ତା ପାନିର ବ୍ୟବସ୍ଥା କରାହେଇଥିସି ଯାହାର ଘରର ଇଚ୍ଛା ଲାଗଲା ସେ କରସନ୍ ଗମାରିଗୁଡ଼ା ଗାଁର ଏଇଟା ଏତେ ଦୂର ହେଇଛନ୍ତି ମାନେ ନଗର ପରିଭ୍ରମଣରେ ଏଇନା ପାଣିର ବ୍ୟବସ୍ଥା କରାହେଇଛି ନାଇଁ ତରବୁଜ ଏଇନା ବହୁ ଘରେ ତରବୁଜ ପୁରା ଘିରି ଉଞ୍ଚଲଉଛନ୍ ଫୁଲ ବିଜି ପୁରା ସେଥିରେ ମଣ୍ଡପ ବି ଦେଖି ଯାଇ ପାରବାର ଏଇନା ଭକ୍ତ ମଙ୍କର ସେବାରେ ମହାପ୍ରଭୁ ଆଜି ହେଲେ ନଗୁତ୍ରା ମାନେ ଖାଉଛନ୍ ଏଇନା ଆସିଯିବେ सब आएंगे तरबुज हमें भी कहीं पकालू चलो हाथ दी ये आमर हनुमान मंदिर गाँव रायगढ़ पार्टी रायगढ़ मैंने कीर्तन वीडियो भी आपण मैंने यूट्यूब रे पाई माणिकपुर बड़े रायगढ़ छत्तीसगढ़ महाप्रभु यहाँ सब सारे महाप्रभु तैयारी कराई राधे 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 दादा काका मैंने बुलाऊछ महाप्रभु बुलाऊछ सब घर घर पूजा पाएसन ना आज जेने जेनता व्यवस्था देते सेने अटकसन
ଆସିଛନ୍ ହିରମା ପାଟି ସାଲେନ शायद प्राइज दौले देले मामू राधे श्याम এটা কর্তা ঘর এটা দেখুন কর্তা ঘর এটা পার্টি আসিছ ଆଉ ଆଦ এটা আমার ভূপেশ সেট গোয়া যে কর্তা এটা গোয়া কেନ୍ତା ଲାଗୁଛି ମାନେ ଏତିକି ଦିନ ନାମ ଯଜ୍ଞ କରିଥିଲେ ଆସୁଥିଲେ ଏବେ 4 ଦିନ ପରେ ଏଇଟା ସରବାରକେ ଯାଉଛି ଆପଣଙ୍କୁ କେନ୍ତା ଲାଗୁଛି? 4 ଦିନ ହେଲା ଆକ୍ଚୁଆଲି ଭଗବାନର ସେବା କରି ଆସୁଥିଲୁ ଆକ୍ଚୁଆଲି ସବୁ ପ୍ରୟୋଗ ଭୋଗ ଲଗାଉଥିଲୁ ରାତି ଦିନ ଆଉ ଭଗବାନ ସବୁବେଳେ ଆମର ସାଙ୍ଗେ ଅଛନ୍ ଲେଖା ଲାଗୁଛେ ଆଉ ଆକ୍ଚୁଆଲି ଏସନକା ଯେନ୍ତା ନିୟମ ହିସାବରେ ତ ଆକ୍ଚୁଆଲି ଆମକୁ ଦଧି ଭାଣ୍ଡ ଭୋଜନ ବନ୍ଧନ କରବାର୍ ଲାଗି ପଡ଼ ଆଉ ଏମିତି ଭଗବାନର ମହିମା ସବୁବେଳେ ଚାଲୁଥାଉ ଆଉ ଭଗବାନ ସମସ୍ତଙ୍କୁ ଆଶୀର୍ବାଦ କରୁ ସମସ୍ତେ ସୁଖ ଶାନ୍ତିରେ ରହୁ ଗୋରମାଲର ସବୁ ଗାଁ ଲୋକମାନେ ଆଉ ଯେତେ ଗ୍ରାମବାସୀ ଅଛନ୍ତି ବିନା ଅସୁବିଧାରେ ସମସ୍ତଙ୍କ ଜୀବନଯାପନ କରୁ ଏଇଟା ଆମର କାମନା ହେ ଆମର ପରିବାର ତରଫରୁ ସମସ୍ତଙ୍କୁ ରାଧେ ଶ୍ୟାମ ତ ଶୁଣିଲେ ମାନେ ଆମର କର୍ତ୍ତା ଆଜ୍ଞା କାହା କହିଲେ ତାକୁ ବହୁତ ଦୁଃଖ ଲାଗୁଛି ଆଜିକା ଆଜି ଯେହେତୁ ନାମ ଯଜ୍ଞ ସେ ସବୁ ସେ আমার লক্ষ্মীগুড়ির দোকান এটা পড়িয়া বিকুছি आइसक्रीम ठेला वाला एटा बड़ पंडा आमर गाँव बड़ पंडा पुरी आसीच हाँ हाँ आप मठ ना कौन गोपालजी मठ साक्षी गोपाल पाखे हाँ ठीक है आम गले जीवु से गुपचुप खाऊे लुकी लुकी कर पैसा मारते 20 टଙ୍କା एक्चुअली नहीं 30 टଙ୍କା था बेले 2 टଙ୍କା 20 टଙ୍କା खाई दूचे आ 10 टଙ୍କା लटके पचाका जलाले फिर आइसक्रीम खाई कहे से 10 टଙ୍କାର फुल वसूल करुचे देखे बगन आमर गाँव भीम भैरव मंदिर भीम भैरव पिता ई दल रे बाट कड़वा इना बसीचन मैंने इना डेरा ने अच्छन हेले हाँ ठीक अच्छे आज देखी तुम यहाँ ठाकुर भाई राधे राधे हाँ ये गोटे दल बसीचन इने डांगर जोर रही मैंने व्यवस्था कराई किसी
ବର୍ତ୍ତମାନ ଆମେ ରିଟର୍ନ ଯାଉଛୁ ଏତିକି ଦୂର ଅଛେ ତାର ଆସୁଛେ ନିର୍ମା ପାଟି ଇଆଡ଼େ ଅଛେ
ହେଲେ ଦେଖିଲେ ତ ଆପଣମାନେ ଭିଡ଼ିଓ ଆମର ନଗର ପରିକ୍ରମାଟା ଆଚ୍ଛା ଇନର ଆମର ଛୁଆ ବେଲୁ ଆମେ ଦେଖିଲେ ଆସିଛୁ ଇନର ପୂଜକ ତାଙ୍କ ନାଁ ହଉଛି ପୂର୍ଣ୍ଣଚନ୍ଦ୍ର ପାଢ଼ୀ ଆଜ୍ଞା ତାଙ୍କନୁ କିଛି ବୁଝମା ଆମେ ଭଗବାନ ବିଷୟତି ଆଜ୍ଞା ରାଧେଶ୍ୟାମ ହଁ ହେଲେ ଆମେ ଯେନ୍ କଲସ ରଖୁଛୁ ଷଡ଼ ବୈଷ୍ଣବ ସେ ଷଡ଼ ବୈଷ୍ଣବଙ୍କ ନାଁ କାଣା ଟିକେ କହିପାରିବେ? जय रूप सनातन भट्ट रघुनाथ श्रीजी भगवान भट्ट दास रघुनाथ এটা ছড়া গোস্বামী ଷଡ଼ ছড়া ବୈଷ୍ଣବ বৈষ্ণব ହଁ ଆଉ ହେଲେ ଆମର ଗାଁକେ ଆସିଥିଲେ 24 ପ୍ରହରୀ ନାମ ଯଜ୍ଞରେ ଆମର ତ ଛୁଆ ବେଲୁ ଆମେ ଦେଖିଥିଲି ଆସୁଛୁ ଆପଣ ହିଁ ଅଛନ୍ ହେଲେ କେନ୍ତା ଲାଗୁଛି ଆମର ଗାଁରେ ମାନେ ପରିକରି ଗାଁ ତ ଏକଦମ ବଢିଆ ଏକ ନମ୍ବର ସବୁ କାମ ହଉଛି
ଭକ୍ତମାନେ ବହୁତ ଜମୁଛନ୍ ସଂକୀର୍ତ୍ତନ୍ୟା ଦଳ ବହୁତ ଆସୁଛନ୍ ସବୁ ଆନନ୍ଦ ହେଇକରି ଯାଉଛନ୍ ଆରୁ ଆମର୍ ନାମ ଯଜ୍ଞଟା ହଉଛି ଆମର ନାମ ପ୍ରଚାର ଆମେ ନାମ ପ୍ରଚାର କରୁ ଅଷ୍ଟାଦଶ ପୁରାଣ 36 ଗୀତା ଏଟାକୁ ମନ୍ଥନ କରିକି ମହାପ୍ରଭୁ ଏଟା ହରି ନାମ ସରଳ ଅଛି ଖାଇତେ ପିଇତେ ଯଥା ତଥା ନାମ ଲୟ ଦେଶ କାଗଜ ପତ୍ର नहीं लगे खाली नाम करो ଆମର ପ୍ରଚାର ମୁଇଁ ଯେତେ ଦିନ ବୁରୋମାଲ ଗ୍ରାମକୁ ପୂଜକ ଉପରେ ଆସିଛେ ମୋର ପ୍ରସାଦ ପାଇବାଟା ଅରୁଣ ଚୟନି କରେ ଆଉ କାହିଁ ମୋର ଦାଦା କନ୍ୟା ସବୁ ବର୍ଷ ତାକ ମାନେ ଆପଣଙ୍କ ଭୋଜନର ବ୍ୟବସ୍ଥା ତ ସବୁ ହେଲେ ଇନେ ଆସି କଣ ହଁ ବଢିଆ କଥା ଆଉ ବାକି ଗାଁରୁ ବାକି ସବୁ କିଛି ତ ଅସୁବିଧା ଗାଁ ନାହିଁ ଚଲୁଛି ସବୁ ହଁ। ଚା ପାଣି ହଁ ସବୁ ସେବା ଚାଲିଛି କିନ୍ତୁ ମୁଖ୍ୟଟା ହେଲା ହଁ ମୋର ଖାଇବାଟା ଇନେ ହେସି ପ୍ରସାଦ ପାଇବା ହଁ ଠିକ ଅଛି ଦାଦା କନୁ ହେଲେ ବୁଝି ପକାମା ଯେ ସେ ବି ବହୁତ ବରଷ ଧରି ପହଲା କର୍ତ୍ତା ବନିଥିଲେ କେତେ ବରଷ କରିଛ ଦାଦା ମାନେ କର୍ତ୍ତା ଆସିଛ ଗୁରୁମାଲ ନାମ ଯୋଗରେ ଭଗବାନଙ୍କର ଆଉ ଗାଁବାସୀଙ୍କର କୃପାରୁ ମୁଁ 23 ବର୍ଷ ହେଲା ଦଧିହାଣ୍ଡି ଭଞ୍ଜନ କରୁଛି। ହଁ କୀର୍ତ୍ତନ ଆଗର ଅପେକ୍ଷା ଏବେ କେନ୍ତା ହଉଛି ସବୁ ବଢିଆ ହେଇଛି ଦେଖୁନ୍ ଆମେ ଆକ୍ଚୁଆଲି ଦାୟିତ୍ୱ ନେଲୁ 86-87 କୀର୍ତ୍ତନକେ ଆମେ ଗୋଟେ ଯୁବ ସମାଜ ହଁ ଆଉ ପ୍ରାୟ ଆମେ 34-35 ବର୍ଷ ବୁରୋମାଲରେ ଆମେ ନାମଯଜ୍ଞ ଅର୍ଗାନାଇଜ କଲୁ ଆମେ ଚାହୁଁଥିଲୁ ଯେ ଗୋଟେ ଯୁବଗୋଷ୍ଠୀ ଆସିକିରି ଯଦି ଆମର ଦାୟିତ୍ୱଟା ନେବେ ତାହେଲେ ପୁଣି ଫେର 30-40 ବର୍ଷ କୀର୍ତ୍ତନ ଆଗକେ ଯିବା ଆଉ ଠିକ୍ ହିସାବରେ ଆମେ ଗୋଟେ ବଢ଼ିଆ ଯୁବଗୋଷ୍ଠୀ ପାଇଛୁ ପ୍ରଶଂସାର ଯୋଗ୍ୟ ସେମାନେ ତାଙ୍କର କାର୍ଯ୍ୟ ଗୁଡ଼ାକ ବି ପ୍ରଶଂସନୀୟ ଯେହେତୁ ସେମାନେ ବହୁତ ବଢ଼ିଆ କରି ସୁରୁଖୁରୁରେ କରୁଛନ୍ ଏବଂ ଦିନକେ ଦିନ ଆଗ ଅପେକ୍ଷା ତାର ଚାନ୍ ବଢ଼ି ଚାଲିଛି କୀର୍ତ୍ତନ ଭକ୍ତମାନେ ମଧ୍ୟ ଆସୁଛନ୍ ବହୁତ ସୁନ୍ଦର ଭାବେ ଅର୍ଗାନାଇଜ ହେଲା ଆଉ ଆମେ ଆକ୍ଚୁଆଲି ଆମର ବୁରୋମାଲର 24 ପ୍ରହରୀରେ ବହୁତ ବହୁତ ଖୁସି ଠିକ ଅଛି ଦାଦା ରାଧେ ଶ୍ୟାମ ରାଧେ ହେଲେ ଦେଖିଲେ ତ ଆପଣମାନେ ଆମର କୀର୍ତ୍ତନର ସବୁ କେନ୍ତା ବ୍ୟବସ୍ଥା ହେସି କାଣା ହେସି ଆଉ ଦେଖୁନ୍ ଏଇଟା ଖାଲି ପଡ଼ିଗଲା କୀର୍ତ୍ତନ ମଣ୍ଡଳୀଟା ଯେନେ ଏଇନା 4 ଦିନ ଧରିକରି ହଉଥିଲା 24 ପ୍ରହରୀ ଆଜ ପୁରା ସୁନା ସୁନା ଲାଗୁଛେ ପୁରା ଖାଲି ଖାଲି ଲାଗୁଛେ ସବୁ ଆଉ ବହୁତ ଦୁଃଖ ବି ଲାଗୁଛେ ଆମକୁ ସବୁ ବର୍ଷ ଦୁଃଖ ଲାଗ୍ସି ଯେନ ସରିଗଲେ କିନ୍ତୁ କା କର୍ମା ଏଇଟା ନାମ ଯଜ୍ଞ ଗୋଟେ କରିଥିଲୁ ଆୟୋଜନଟେ ଦିନେ ସର୍ବା ଆଉ ଫେର ପଡ଼ମା ଆମେ ନେକ୍ସଟ ଭିଡ଼ିଓରେ ଯେନ୍ ଉପରେ କି ମୁଇଁ କହିଛେ ଭିଡ଼ିଓ ମଝିରେ ଯେ ମହାପ୍ରଭୁ ଗୌରାଙ୍ଗ ଆଉ ମହାପ୍ରଭୁ ନିତ୍ୟାନନ୍ଦ ସେ କିଅନ୍ ତାଙ୍କର ଜୀବନୀ ଉପରେ ବି ମୁଇଁ ଭିଡ଼ିଓଟେ ବନାବି ସେଟା ଦେଖି ପକାବି ଆଉ ଏ ଭିଡ଼ିଓଟା କି କେନ୍ତା ଲାଗଲା କମେଣ୍ଟରେ बताबी ଆଉ ଭିଡ଼ିଓକେ ଲାଇକ୍ କରିଦେବେ ଆଉ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ ଠିକ୍ ଅଛି ସମସ୍ତଙ୍କୁ ଧନ୍ୟବାଦ ଜୟ ଶ୍ରୀ ରାଧେ।